ଗୋପାଳପୁର ଦୀର୍ଘ ଦିନର ଦାବି ପରି ଏବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ସ୍ଥାପନ ହେବାକୁ ଯାଉଛି। ଉନ୍ନତ ଜ୍ଞାନ କୌଶଳ ସମ୍ପୂର୍ଣ୍ଣ ଏଡିଟିଙ୍ଗ ଲେ ଏନେଇ ଆଜି ଡିଜିକମ୍ ଭିଜୁଆଲ ଟେକ୍ନୋଲୋଜି ସହ ଏକ ଚୁକ୍ତିପତ୍ର ସ୍ୱାକ୍ଷରତା ହୋଇଛି, ଯାହାଫଳରେ ଆଗାମୀ ଦିନରେ ବିଦ୍ୟାର୍ଥୀମାନେ ପ୍ରିଣ୍ଟ ଭିଜୁଆଲ ଏବଂ ସାଉଣ୍ଡ ଏଡିଟିଙ୍ଗ ସମ୍ପର୍କରେ ଉନ୍ନତ ତାଲିମ ପାଇପାରିବେ। ଷ୍ଟେଟ୍ ଅଫ୍ ଆର୍ଟ ଏଡିଟିଂ ଲେବ୍ ସ୍ଥାପନ ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟସ୍ଥିତ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ଡକ୍ଟର ଜୟନ୍ତ କୁମାର ପଣ୍ଡା ଗତବର୍ଷ ଅକ୍ଟୋବର ମାସରେ କୁଳସଚିବଙ୍କ ଜରିଆରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଏକ ପ୍ରସ୍ତାବ ଦେଇଥିଲେ। ଏହାପରେ ଚଳିତ ବର୍ଷ ମାର୍ଚ୍ଚ 2024 ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ସହ ଏଡିଟିଂ ଲେବ୍ ସ୍ଥାପନ ପାଇଁ ବିଶ୍ୱବିଦ୍ୟାଳୟକୁ 1,10,00,000 ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁରୀ କରିଛନ୍ତି। ଏହାସହ ପ୍ରଥମ ପର୍ଯ୍ୟାୟରେ 36,30,000 ଟଙ୍କା ପ୍ରଦାନ କରାଯାଇଥିଲା। ଜୁନ 30 2024 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ କୁହାଯାଇଥିଲା। ଆଗାମୀ ଦିନରେ ଷ୍ଟୁଡିଓ ସ୍ଥାପନ ପାଇଁ ପ୍ରସ୍ତାବ ଦିଆଯିବ ବୋଲି କୁଳପତି କହିଛନ୍ତି। ଏଥିରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ 25 ଏଡିଟିଂ ଡେସ୍ ସହ ଭଏସ୍ ଓଭର ଓ ଏକ ମାଷ୍ଟର ଏଡିଟ୍ ସୁଟ୍ ନିର୍ମାଣ କରାଯିବ। ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ ଏଡିଟିଂ ପାଇଁ ଏଥିରେ ବ୍ୟବସ୍ଥା ରହିବ। ଛାତ୍ରଛାତ୍ରୀମାନେ ଏଡିଟିଂ ସହ ବିଭିନ୍ନ ସଫ୍ଟୱେୟାର ସଞ୍ଚାଳନ ସୁବିଧା ମଧ୍ୟ ପାଇପାରିବେ। ଏଡିଟିଂ ଲେବ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବିଭାଗରେ ଅଧ୍ୟୟନରତ ବିଦ୍ୟାର୍ଥୀମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ ବୋଲି କୁଳପତି କହିଛନ୍ତି। ଡିଭିପିଏଲ୍ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବା ସହିତ ଲ୍ୟାବ୍ ସଞ୍ଚାଳନ କରିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳସଚିବ ସଚ୍ଚିଦାନନ୍ଦ ନାୟକ ଓ ଡିଭିପିଏଲ୍ ପକ୍ଷରୁ ଏହାର ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ର ଚୁକ୍ତିନାମା ସ୍ୱାକ୍ଷରିତ କରିଥିବା ବେଳେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା କୁମାରୀ ପଣ୍ଡା, ଆସୋସିଏଟ୍ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କ ସହ ଡିଜିପିଏଲ୍ ପକ୍ଷରୁ ମ୍ୟାନେଜର ବିଶ୍ୱନାଥ ମହାକୁଳ ଓ ଜ୍ୟୋତି ରଞ୍ଜନ ସାମନ୍ତରାୟ ପ୍ରମୁଖ ଚୁକ୍ତି ସ୍ୱାକ୍ଷରତା ସମୟରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।